କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢୁଥିବା ନେଇ ନେତା, ଜନତା ଓ ପ୍ରଶାସନିକ ଅଧିକାରୀ ସମସ୍ତେ ବ୍ୟତିବ୍ୟସ୍ତ। ଏ ରୋଗର କୌଣସି ପ୍ରତିଷେଧକ ଔଷଧ ବାହାରି ନଥିବାରୁ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସମସ୍ତ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିଶେଷକରି ନେଟ୍ପ୍ୟାକ୍ରେ କରୋନା ସମ୍ପର୍କିତ ଅପଡେଟ୍ ଖବର ନିଜ ମୋବାଇଲ୍ ଫୋନ୍ରେ ପାଇପାରୁଛନ୍ତି। ବୁଧବାର ଦିନ ପୂର୍ବାହ୍ନରେ ଏସ୍ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଏରସମା ବ୍ଲକର ନୂଆଡି ପଞ୍ଚାୟତରେ। ଏହାପରେ ଆମେ ଯାଇଥିଲୁ କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତକୁ। ଏସ୍ ନ୍ୟୁଜ୍ କ୍ୟାମେରା ଆଗରେ ସ୍ଥାନୀୟ ଲୋକେ ନିଜ ନିଜର ସମସ୍ୟା ସମ୍ପର୍କରେ କହିଥିଲେ। ସାଇଲୋର ସରପଞ୍ଚ ରୋଜାଲିନ ମହାପାତ୍ର, ସମିତ ସଭ୍ୟ ଅନୁଗାମୀ ଦାସ, ଜ୍ୟୋତି ମହାସଂଘର ସଭାପତି ମନୋରମା ମହାପାତ୍ର ପ୍ରମୁଖ ଲୋକଙ୍କୁ ସଚେତନ କରିବା ସହିତ ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦେଇଥିଲେ। ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ସହ ବାହାରେ ବୁଲାବୁଲି ନ କରି ଘରେ ରହିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। କରୋନାର ଚିକିତ୍ସା ପାଇଁ ସାଇଲୋ ପଞ୍ଚାୟତ ହାଇସ୍କୁଲ ପରିସରରେ 15 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ସେହିପରି ପ୍ରତାପ ଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସୋଲେସନ ଗୃହ ପ୍ରସ୍ତୁତ ହୋଇ ରହିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 20 ପଞ୍ଚାୟତର ଜନସାଧାରଣ ନିର୍ଭରଶୀଳ ଅଛନ୍ତି। ଜଣେ ମାତ୍ର ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟରେ ଏହା ଚାଲିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିବା ସ୍ଥାନୀୟ ସମାଜସେବୀ ପ୍ରତାପ ଚନ୍ଦ୍ର ମହାନ୍ତି, ସୁନାକର ବେହେରା, ଅଜୟ ସାହୁଠାରୁ ସୂଚନା ଦେଇଛନ୍ତି। ବାସୁଦେବ ଏସ୍ଏଚ୍ଜି ଜରିଆରେ 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା ପଞ୍ଚାୟତ ପକ୍ଷରୁ କରାଯାଇଛି। ରହମାରୁ ଗୀତାଞ୍ଜଳି ମହାପାତ୍ରଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଏବେ ଯୋଉ କରୋନା ମହାମାରୀ ସାର ଦେଖା ଦେଇଛି, ଭୟଭୀତ ହଉଛନ୍ତି ଲୋକ? ଭୟଭୀତ ହଉନା ଯେ ସାମାନ୍ୟ ଥଣ୍ଡା ହେଲେ ପଳେଇ ଆସୁଛନ୍ତି ମେଡିକାଲ ଗୋଟିଏ ଔଷଧ ନ ଖାଇବା ପାଇଁ। ଆପଣଙ୍କର ଏଇ ଯୋଉ ମେଡିକାଲ ରହୁଛି ପ୍ରତାପ ଚନ୍ଦ୍ର ସ୍ମାରକୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାହାମା, ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କୋଉ ଅଞ୍ଚଳ ଲୋକ ସବୁ ନିର୍ଭରଶୀଳ? ଆମର ଗରଡ଼, ପଣିତ, ସାଇଲୋ, ତାଳପଡ଼ା, କାଟକୋଟ, ବାଣେଶ୍ୱରା, ଏପଟେ ପଙ୍କପାଳ ସାଇଡ୍ ଲୋକ ବି ଆସୁଛନ୍ତି, ଏସଓ ସାଇଡ୍ ଲୋକ ବି ଆସୁଛନ୍ତି, ପର୍ଯ୍ୟାପ୍ତ ପରିମାଣ ଔଷଧ ରହିଛି ସାଇଲୋ ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର ଅଛି। ବର୍ତ୍ତମାନ ଯେଉଁ କରୋନା ପରିପ୍ରେକ୍ଷୀରେ ତାଲାବନ୍ଦ ଡାକରା ଦିଆଯାଇଛି ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ତ ଆପଣଙ୍କର ଏଇ ପଞ୍ଚାୟତରେ କିଛି ଥିବେ ଅସହାୟ ଦିନ ମଜୁରିଆ ଲୋକ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସେମାନଙ୍କ ପାଇଁ ଯେବେଠୁ ଆମର ଲକଡାଉନ୍ ହେଲାଣି ସେବେଠୁ ତାଙ୍କର ଏସ୍ଏଚ୍ଜି ଗ୍ରୁପ୍ ଆମର ଅଛି ତେରଣପୁର, ଗୋଟେ ବାସୁଦେବ ଏସ୍ଏଚ୍ଜି ଗ୍ରୁପ୍, ଆଉ ସିଏ ତାକୁ ରୋଷେଇବାସ କରି ଦେଉଛନ୍ତି, ଖାଇବାକୁ ପ୍ରାୟ ଦେଉଛନ୍ତି। ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ଯେଉଁମାନେ ଏମିତି ପାଗଳମାଗଳ ଅଛନ୍ତି, ତା'ପରେ ଦିନ ଦରିଦ୍ର, ସେମାନେ ସବୁ ରୋଷେଇବାସ କରି ସେମାନେ ସବୁ ଦେଉଛନ୍ତି। ହାରାହାରି 100 ଉପରେ ଲୋକଙ୍କୁ ଦେଉଛନ୍ତି।